ଭୁବନେଶ୍ୱର ଅଲମୋଷ୍ଟ କାଲି ପାଖାପାଖି ହେଇଯିବ। ଫାଇନାଲ କଣ୍ଟାକ୍ଟ ଟ୍ରେସିଂ ଆମେ କରି ଅଲମୋଷ୍ଟ କରିବା ପାଇଁ ସାରିଦେଇଛୁ। ୱି ୱିଲ୍ ସେୟାର ୱିଥ୍ ଇନ୍ ସୁନ୍ ସମ୍ ଆୱାର୍ସ। ଆଣ୍ଡ ଅଫିସରେ ରେଷ୍ଟ୍ରିକ୍ସନ୍ ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ତରଫରେ ବି ଅର୍ଡ଼ର ଅଛି କି ଆମେ ଅଫିସରେ ଟିକେ ପବ୍ଲିକ ଏଣ୍ଟ୍ରିକୁ କମାଇ କରି ଅନଲାଇନ୍ ସର୍ଭିସେସ୍ ଦେବା ପାଇଁ ବ୍ୟବସ୍ଥା କରିବା, ଯେମିତି ଆମେ କୋଭିଡ଼ ପିକ୍ ସମୟରେ କରୁଥିଲୁ। ତ ସେଇ ହିସାବରେ ଆମେ ବିଡ଼ିଏ ଆଣ୍ଡ ବିଏମ୍ସି ପାଇଁ କରିଛୁ। ଯେହେତୁ ଏଇ ଜାଗାରେ ପବ୍ଲିକ ଇଣ୍ଟ୍ରାକ୍ସନ୍ ବହୁତ ଅଧିକା, ତ ଆମେ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ୱି ହାଭ୍ ସେୟାର୍ଡ ଆୱାର ଅଲ୍ ମିଡ଼ିଆର ଯେଉଁ ବି ଅଛି, ସୋସିଆଲ ମିଡ଼ିଆରେ ଆମର ଯେଉଁ ଆକାଉଣ୍ଟସ୍ ଅଛି ତାହା ଡିଟେଲ୍ସ ସେୟାର କରିଛୁ। ପ୍ଲସ୍ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛୁ। ଆଣ୍ଡ ତା ଛଡ଼ା ଆମର ଭୁବନେଶ୍ୱର ଡଟ୍ ମି ଯେଉଁ ଅଛି, ସେ ଜାଗାରେ ବି ଲୋକ ଆମକୁ କମ୍ପ୍ଲେନ୍ ଦେଇପାରିବେ। ତା ଛଡ଼ା ଗୋଟେ ଆଉ ଇମ୍ପୋର୍ଟାଣ୍ଟ ଅର୍ଡ଼ର ଆମେ କାଲି କରିଛୁ, ଯେଉଁ ପିଲାମାନେ କଲେଜରେ ରେସିଡ଼େନ୍ସିଆଲ ଫ୍ୟାସିଲିଟିରେ ରହୁଛନ୍ତି ଆଣ୍ଡ ତାଙ୍କର ଏକ୍ଜାମ୍ ଯେହେତୁ ସରିଯାଇଛି, ତ ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କୁ ଘରେ ଯିବା ପାଇଁ ଆଲାଉ କରାଯାଉ। ଆଉ ଯେଉଁମାନଙ୍କର ଏକ୍ଜାମ୍ ଡ୍ୟୁ ଅଛି ତାଙ୍କୁ ସେତେ ଦିନ ପାଇଁ ରଖାଯାଉ। ଧୀରେ ଧୀରେ ବିକଜ୍ ଆମେ ରିସେଣ୍ଟଲି ଦେଖିଛୁ କି ଗୁଡ଼ାଏ ରେସିଡ଼େନ୍ସିଆଲ କଲେଜରେ ଗୁଡ଼ାଏ ପଜିଟିଭ୍ କେସ୍ ବାହାରିଲାଣି। ସୋ ଇନ୍ ଭ୍ୟୁ ଅଫ୍ ଦ୍ୟାଟ୍ ୱି ହାଭ୍ ରିକ୍ୱେଷ୍ଟେଡ୍ ଅଲ୍ ଦ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ସ ଯେଉଁମାନଙ୍କର ଏ ବଢ଼ିଆ ରେସିଡ଼େନ୍ସିଆଲ ଫ୍ୟାସିଲିଟି ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ସ୍ପେଶାଲ ଡ୍ରାଇଭ୍ ଚାଲୁଛି, କାଲି ବି ଆପଣ ଦେଖିବେ କି ଗୁଡ଼ାଏ ଦୋକାନ ସିଲ୍ କରାଗଲା। କମିଶନରେଟ୍ ପୁଲିସ ତରଫରେ ବି ପୁରା ଆକ୍ଟିଭିଟି କରାଯାଉଛି। ସନ୍ଧ୍ୟାରେ ମାର୍କେଟ ଏରିଆ ମଲ୍ସ ଏସବୁକୁ ଭିଜିଟ୍ କରାହେଉଛି। ଦିନ ଇଆଡ଼େ ବି ଆମେ ଗୁଡ଼ାଏ ଜାଗାରେ ଚେକ୍ କରୁଛି। କାଲି ଆମେ ଗୋଟେ ହୋଟେଲରେ ବି ତାଙ୍କର ଯେଉଁ ଗ୍ୟାଦରିଂ ଏରିଆ ଥିଲା ତାକୁ ବି ସିଲ୍ କରିଛୁ। ଆଣ୍ଡ ଦେନ୍ ରାମ ମନ୍ଦିରରେ ବି ଯେ ତାଙ୍କ ବର୍ଥଡେ ସେଲିବ୍ରେସନ୍ କିଛି ହେଉଥିଲା ୱିଦାଉଟ୍ ପରମିସନ୍, ତାକୁ ବି ବନ୍ଦ କରାହେଇଛି। ସୋ ୱି ଆର୍ ଟ୍ରାଇଙ୍ଗ ଦ୍ୟାଟ୍ 10 ଦିନିଆ ଯେଉଁ ଗଭର୍ଣ୍ଣମେଣ୍ଟର ଆଦେଶ ଅଛି ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ, ଇନ୍ କୋଅର୍ଡିନେସନ୍ ୱିଥ୍ ପୋଲିସ ଡିପାର୍ଟମେଣ୍ଟ ଆମେ ତାକୁ ଭଲ ଭାବରେ ଫ୍ରୁଟଫୁଲ୍ କରିବୁ। ସାର୍, ଭୁବନେଶ୍ୱରରେ ସଂକ୍ରମଣ ବଢ଼ିଲାଣି, ସଟ୍ଡାଉନ୍ ୱିକେଣ୍ଡ ସଟ୍ଡାଉନ୍ କି ନାଇଟ୍ କର୍ଫ୍ୟୁ କରିବା ପାଇଁ କିଛି ପ୍ଲାନିଂ ଅଛି? ଏଭଳିଆ କିଛି ବିଚାର ନାହିଁ, କିଛି ଇଏ ନାହିଁ। ବଟ୍ ଆମେ ଇନ୍ଫୋର୍ସମେଣ୍ଟ ଆଉ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସ କ୍ଲୋଜର୍ ଅଫ୍ ଦ ଏରିଆ ଏସବୁ ଉପରେ ଫୋକସ୍ କରୁଛୁ।